ସାଙ୍ଗମାନେ ଜୟ ଜଗନ୍ନାଥ। ସାଙ୍ଗମାନେ ୱେଲକମ୍ ଟୁ ଅନ୍ନପୂର୍ଣ୍ଣା ହାଣ୍ଡିଶାଳ। ସାଙ୍ଗମାନେ ଆଜି ମୁଁ ଚିକେନ୍ ରେସିପି ଆଣିଛି, ଯେଉଁଟାକି ବହୁତ ୟୁନିକ୍ ରେସିପି। ଆଉ ଏ ରେସିପିଟା ଯଦି ଆପଣ ଥରେ ବନାଉଛନ୍ତି, ସବୁ ନନଭେଜ୍ ବାରିରେ ଆପଣ ଏଇ ଚିକେନ୍ ରେସିପି ହିଁ ବନେଇବେ। ଏତେ ସୁଆଦିଆ ଏ ଚିକେନ୍ ରେସିପି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ 1 କେଜିରୁ ଅଧିକ ଚିକେନ୍ ନେଇଛି, 1.5 କେଜି ପାଖାପାଖି। ତାକୁ ଭଲ କରି ସଫା କରି ନେଇଛି। ତାପରେ ମୁଁ ଏଥିରେ ଦେଇଛି ଅଧ ଚାମଚ ମିଟ୍ ମସଲା, ଟିକେ ଅଧ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଚିକେନ୍ରେ ଦେଲେ ବହୁତ ଭଲ ଲାଗେ ଖାଇବା ପାଇଁକି। ସାଙ୍ଗମାନେ ମୁଁ ଏଥିରେ ଦେଇଛି କିଛି ଡାଲଚିନି ଗୁଣ୍ଡ ଆଉ କିଛି ରାଗ ହିସାବରେ ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତିନି, ଆପଣଙ୍କ ହିସାବରେ ଆପଣ ଲଙ୍କା ଗୁଣ୍ଡ ଏଥିରେ ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। କିନ୍ତୁ ଲଙ୍କା ଗୁଣ୍ଡ ଏଥିରେ ଟିକେ ଦେଲେ ଏ ବହୁତ ଭଲ ଲାଗେ ମ୍ୟାରିନେଟ୍ ସମୟରେ। ତ ମୁଁ ଏଇଠି ଦହି ଦେଇଛି, ଅଧ ଗିନାରୁ ଟିକେ ଅଧିକ ଦହି ଦେଇଛି। ତ ୟାକୁ ସବୁଯାକ ଭଲ ଭାବରେ ଗୋଳେଇକିରି ଆମେ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମେ ଏଇଠି ମସଲା ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, କିଛି ସୋରିଷ ତେଲ ନେଇଛି, ତା 1 ଚାମଚ ଦେଇଛି ଚିନି, ଟିକେ ନାଲି ମାନେ କଲର୍ ଆସିବା ପାଇଁକି। ତା ଭିତରେ ମୁଁ ଦେଇଛି ଶୁଖିଲା ଲଙ୍କା 2ଟା, ଆଉ ଏଇଠି ଦେଇଛି କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ଏଇଠି ଦେଇଛି ଅଳେଇଚ 2ଟା ଅଳେଇଚ ଦେଇଛି। ଆକୁ ଭଲ ଭାବେ ତେଲରେ ମିଶାଇ ନେବା ଯେ ପର୍ଯ୍ୟନ୍ତ ଚିନିରୁ ଫେଣ ବାହାରି ନାହିଁ, ନାଲି ନାଲି ଫେଣ ବାହାରି ନାହିଁ, ଆମେ ସେ ପର୍ଯ୍ୟନ୍ତ ଏସବୁ ଶୁଖିଲା ମସଲାକୁ ଭାଜିବା। ଶୁଖିଲା ମସଲା ବି ଭାଜି ହେଇଯିବ। ଦେଖନ୍ତୁ, ଏଇଠି ଚିନିରୁ ନାଲି ନାଲି ଫେଣ ବାହାରି ଆରମ୍ଭ ହେଲାଣି। ଆମେ ଚିନି ପୁରା କଲର୍ ପାଇଁ ରେଡ଼ି ହେଇଗଲାଣି। ତାପରେ ଏଇଠି ମୁଁ ଦେଇଦେଇଛି କିଛି ପିଆଜ। ଏଇଠି ବଡ଼ ବଡ଼ 3ଟା ପିଆଜ ମୁଁ ନେଇଥିଲି, ଯେଉଁଟାକି 200ରୁ 300 ଗ୍ରାମ ପାଖାପାଖି ପିଆଜ। ତ ମୁଁ ଏଇଠି ଦେଇଛି ପିଆଜକୁ ଏମିତି କାଟିକି ପକାଇବା ଦ୍ୱାରା ପିଆଜର ସବୁ ଖୋଲିଯିବ ତାର କଲି ଗୁଡ଼ାକ। ତ ଏଇଠି ସେଥିପାଇଁ ଏମିତି କାଟିକି ଦେଇଛି। ତାପରେ ମୁଁ ଏଇଠି କିଛି ତେଜପତ୍ର ନେଇଛି। ତେଜପତ୍ର ଦେଲେ ବହୁତ ହି ଭଲ ଲାଗେ, ବଢ଼ିଆ ବାସ୍ନା ଆସେ। ତ ମୁଁ ଏଇଠି ତେଜପତ୍ର ଦେଇ ଭଲ ଭାବରେ ପିଆଜକୁ ଭାଜିଛି। ତାପରେ ମୁଁ ଏଇଠି ପିଆଜ ଭାଜିବାକୁ ଛାଡ଼ିକି ଦେଇ ଏଇଠି ଆସନ୍ତୁ, ପିଆଜ ଭାଜିବା ଭିତରେ ଗୋଟେ ମସଲା ବନେଇବା। ମସଲା ପାଇଁ କିଛି ରସୁଣ ଆଉ ଅଦା ନେଇ ଭଲ ଭାବରେ ମସଲାକୁ ବାଟି ନେଇଛି ଚିକଣିକିରି। ତାପରେ ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇଗଲାଣି, ପୁରା କେତେ ବଢ଼ିଆ ସେ ନାଲି ନାଲି ହେଇ ଭାଜି ହେଇଛି ନା। ତାପରେ ଏ ଯେଉଁ ରସୁଣ ଅଦା ବଟା ହେଇଥିଲା, ସେ ବାଟଣକୁ ଦେଇଦେବା। ବହୁତ ହି କମ୍ ମସଲା ମୁଁ ଏଠି ଆଡ଼୍ କରିଛି, ବେଶୀ ମସଲାର ବ୍ୟବହାର ମୁଁ ଏଠି କରିନାହିଁ। ଆଉ ଯେଉଁଟା ବି ମୁଁ ଏଠି ରେସିପି ବନେଇଛି, ପୁରା ଟେକ୍ନିକ୍ ହିଁ ବହୁତ ହି ବଢ଼ିଆ। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତାପରେ ମସଲାର ଯେପର୍ଯ୍ୟନ୍ତ ପାଣି ଅଂଶ ନ ବନିଛି, ଆମେ ତେଲରେ କଷିବା। ତାପରେ ଏଇଠି ମସଲାରେ ଆମେ ଟିକେ ପାଣି ଦେଇଛୁ ମସଲା ସିଝିବା ପର୍ଯ୍ୟନ୍ତ। ତାପରେ ମୁଁ ଦେଇଛି ଏଠି ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଆଉ ଏଇଠି ଦେଇଛି ଟିକେ ସ୍ୱାଦ ହିସାବରେ ଲୁଣ, ଆଉ ଏଇଠି ଅଧ ଚାମଚରୁ ଟିକେ ଅଧିକା କାଶ୍ମୀର ଚିଲି। ଲୁଣ ଯେତିକି ଆପଣ ଚିକେନ୍ ଅଛି ଆଉ ଆଳୁ ଯେତିକି ବ୍ୟବହାର କରିବେ, ଝୋଳ ଯେତିକି ରଖିବେ, ସେହି ହିସାବରେ ଲୁଣ ଦେଇଦେବେ। ଏଇଠି ମସଲାରେ ଏକା ସାଙ୍ଗରେ ଲୁଣ ଦେଇଦେବେ। ତାପରେ ଏଇଠି ଘୋଡ଼େଇ ନେଇଛି। ଦେଖନ୍ତୁ, 2 ମିନିଟ୍ ଘୋଡ଼େଇ ଦେଇଥିଲି। ତ ଏଇଠି ମସଲା କେତେ ବଢ଼ିଆ ସେ ସିଝିଗଲାଣି। ମସଲା ପୁରା ଏକଦମ ବଢ଼ିଆ, ମାନେ ମସଲାର ବାସ୍ନା ଆସି ଆରମ୍ଭ ହେଇଗଲାଣି। ତ ମୁଁ ଏଇଠି ଚିକେନ୍କୁ ଦେଇଦେଉଛି। ଚିକେନ୍ ଏଇଠି ଆମର ହେଇଗଲାଣି ଅଧଘଣ୍ଟାରୁ 45 ମିନିଟ୍ ହେଇଗଲାଣି। ସବୁ ଜିନିଷ ରେଡ଼ି କରିବା ଭିତରେ ଆମର ଏଇଠି 45 ମିନିଟ୍ ପାଖାପାଖି ଚିକେନ୍ ହେଇଗଲାଣି ମ୍ୟାରିନେଟ୍। ତ ଏଇଠି କ'ଣ କରିବା ସାଙ୍ଗମାନେ, ଚିକେନ୍ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକିରି ଘୋଡ଼େଇ ଦେବା, କାହିଁକିନା ଏ ମସଲାରେ ଯେଉଁ ପାଣିଟା ଥିଲା, ମସଲା ବି ଆଉ ଟିକେ ସିଝିବାର ଅଛି। ତା ଦେହରେ ଚିକେନ୍ରୁ ବି ପାଣି ବାହାରିବ, ଯେହେତୁ ଆମେ ଲୁଣ ବି ଦେଇଛେ, ଚିକେନ୍ରୁ ପାଣି ବାହାରିବ। ତ ଏଇଠି ଚିକେନ୍ ଆଉ ମସଲା ସବୁ ଏକା ସାଙ୍ଗରେ ଭଲ ଭାବରେ ସିଝିଯିବ। ତାପରେ ଏଇଠି ଦେଖନ୍ତୁ, 2 ମିନିଟ୍ ଘୋଡ଼େଇ ଦେଇଥିଲି, ଚିକେନ୍ରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ତ ଏଇଠି ମୁଁ ଟମାଟର 2ରୁ 3ଟା ଟମାଟର କାଟିକି ଦେଇଛି। ଟମାଟର କାଟି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବେ। ତାପରେ ଆଳୁର ବ୍ୟବହାର କରିଛି। ମୁଁ ଏଠି ଟିକେ ବେଶିକି ଆଳୁ ଦେଇଛି, କାହିଁକିନା ଏଇଠି ଆଜି ଆମର ଘରକୁ ଗେଷ୍ଟ ଆସିବାର ଅଛି। ଛୋଟ ଗେଷ୍ଟଙ୍କ ଭିତରେ ଛୋଟ ପିଲା ଅଛନ୍ତି, ସେମାନେ ଆଳୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ମୁଁ ସେଥିପାଇଁ ଟିକେ ଏଥର ଆଳୁ ବେଶୀ ଦେଇଛି। ତ ଆଳୁ ଦେଇକି ଭଲ ଭାବେ ଗୋଳେଇ ନେଇଛି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ, କିନ୍ତୁ ଏ ରେସିପିଟା ଟିକେ ଆଳୁ ଦେଲେ ଭଲ ଲାଗିବ ଖାଇବାକୁ। ତ ଏଇଠି ଭଲ ଭାବେ ଗୋଳେଇକିରି ଘୋଡ଼େଇ ଦେଇଛି।
तो देखंतु आउ 2 मिनट घोड़े देइथली ता भितरे पूरा एकदम ड्राए हे आसिलानी मसला रु पानी सरिया सरिया हे आसिलानी मसला आ चिकेन रु आउ एते बढ़िया से सिझी के बास्ना पूरा एकदम बढ़िया से बास्ना घर पूरा महकुची। मटन भी जदि सांग माने बनेबे एते बढ़िया मटन रो भी बास आसीबनी एते बढ़िया एते जल्दी भी हबनी एते सुंदर बास्ना आसुची। घर पाखर लोक माने मते आसी पचारुथले झियो आज तुम घर कौन बना होची तो ये देखो सांग मैंने एते स्वादिया बास्ना आसलानी कषि हो गलानी चिकेन पूरा आउ पानी पूरा ड्राए हो गलानी तथापि आउ टिके जो पानी अच्छे आउ टिके घोड़े देइथिले पूरा पानी सरीगलानी। तो ये आम कौन करवा देखु पूरा पानी सरीगलानी चिकेन रू भी जो पानी बाहर था ताधरे चिकेन आलू सिझी भी गलानी। तो जेतिकी आम झोल रखा तो से हिसाब से आम किसी पानी देदबा जेतिकी झोल रखिए अधिका पानी देवेनि कहीं एबे आउ पानी मरबनी। तापर एबे आम आहरी किसी ऐड करवा वीडियोटी को भल से देखंतु शिखंतु निजे बनैकी एंजॉय करंतु। तो ये आम आहरी भी आगु को ऐड करवा। तो ये देखंतु पानी दे घोड़े देइथिली 2 मिनट आउ 2 मिनट घोड़े सारापर देखो पानी फुटवा को आरंभ करथिला झोल केते बढ़िया से झोल बनिकी रेडी होईची। आ ये जो चिकेनटा बनीची एते सुंदर बनीची ना कह कथा नहीं कहि हबनी एते बास्ना पूरा मन भरी जाउची। सांग माने एबे आमे आधरे आड कौन करवा जेहेतु आमे डालचीनी गुंड चिकेन रे गोळेई थिले मैरिनेट पाइकी तो एठी आमे दबा गरम मसला एठी आउ डालचीनी गुंड दबा नहीं गरम मसला मु आधा चामच देइची देकी एठी भल भाव रे गोळेई नेइची। तापरे गैस को आपण बंद कर देबे किछि समय ढांकी के रखिबे। आ जदी चाहिबे आपण एठी धनिया पत्र किछि ऐड करि परिबे तो मैं एठी ऐड करि नहीं धनिया पत्र। तो मैं किसी समय घोड़े सारा पर यही देखूँ केते बढ़िया से चिकेन बनिकी रेडी हो जाइए। सांग मैंने एमती निश्चिंत गोटे थर बनातु आ मते कमेंट बॉक्स रे लिखिया को जम्मा भूलिबेनी। आ मु डेली डेली आसुची ए टाइम रे किछि नुआ आपण मानक पई आ ये जो चिकेन रेसिपीटा आपण कोठे देखुचंती आ आपण मानकु केमती लागिला कमेंट बॉक्स रे जणैबे। जदि आपण माने चैनल नुआ तो प्लीज चैनल को सब्सक्राइब कर नियंतु एमती मजादार वीडियो देखिबा पई की। तो सांग माने आज एतिकी रहुची पुणी देखा नुआ एक रेसिपी सहित यही चैनल यही टाइम रे यही समय रे। जय जगन्नाथ।